No, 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 no. ଖାଉ ଇଏ ବାପା ସେ ଟିକେ ଓଜନା ଦେଖି ଗୋଟେ ଛୋଟ ଗୋଡ଼ି ଟାଣିଲୁ। ଆଜ୍ଞା ଇଏ କଣ କରୁଛନ୍ତି ଛାତିରେ ପଥର ଗୁଡା ଥୋଉଛନ୍ତି ଲୋକ ବଞ୍ଚିବଟି। ଆରେ ସେ ସହର ସିନା ସେ ଡାକ୍ତର ସେ କାନରେ ଲଗେଇକି ରୋଗୀ ଦେଖୁଥିଲେ ଆମ ଏ ଗାଁ ଗହଳିରେ ଆମର ଏଇ ବଟକରା ଥୋଇକି ଏମିତି ରୋଗୀ ଦେଖୁ। ଆରେ ଶଳା କବିରାଜି କରୁଛୁ ନା ଶଳା ବାଇଗଣ ବେପାର କରୁଛୁ ତୋ ଗୋଷ୍ଠୀରେ ତୋ ଆଇ ଶଳା ମରଣ ସେଜର ଶୋଇକି ତ କଣ୍ଡୁନୀତି ଗଲାନି ବୁଝିଲୁ। ଆଉ ଇଏ ନୁହଁ ଇଏ ବଇଦେ ସେମିତି କୁହନ୍ତୁନି ମୋ ବାଆକୁ ବଞ୍ଚେଇ ଦିଅନ୍ତୁ ବଇଦେ ବଞ୍ଚେଇ ଦିଅନ୍ତୁ। ଆଲୋ ସେ କଞ୍ଜେଇ ଫଞ୍ଜେଇ ଟାଣିକି ଇଏ ଭିତରେ ପୁରା ସବୁ ଛତୁ ଫୁଟିଗଲାଣି। ଆଉ ଯାହା ଟିକେ ବଞ୍ଚିଥାନ୍ତା ତାର ଯୋଉ କଣ୍ଡୁଆମି ରୋଗ। ଆଜ୍ଞା କିଛି ତ ଉପାୟ ଥିବ। ଉପାୟ ଗୋଟେ ଅଛି ଲୋ ମା ଅଛି। ଆରେ କଣ୍ଟାକୁ ଯେମିତି କଣ୍ଟାରେ କାଢ଼ନ୍ତି ସେଇଭଳିଆ ଭିତରେ ଯୋଉ ଛତୁକୁ ଗୋଟେ ସବୁଳିଆ ଛତୁ ହିଁ କାଢ଼ି ପାରିବ। ଛତୁ ମୁଁ ଦୋକାନରୁ ସାଙ୍ଗେ ସାଙ୍ଗେ ଆଣିବି। ଆରେ ସେ ଏମିତି ସେମିତି ଛତୁ ନୁହଁ ସିଏ ହଉଛି ବାଘ ମୁତା ଛତୁ। ସେଟା କୋଉଠୁ ମିଳୁଛି?